ଏଇକଡ଼େ କ'ଣ ବାଘନା କ'ଣ ଅଛି? ଏଇକଡ଼େ ଯିବ କ'ଣ ଯିବ ସବୁ ପାଣି ପିଉଛି ନା କ'ଣ? ଚାଲ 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 ପାଖକୁ ଚାଲ। ହଁ ଚାଲନ୍ତୁ ଚାଲନ୍ତୁ ପାଖକୁ ଫ୍ରେଣ୍ଡସ। ଏଇ ହରିଣ ବୋଧେ। ହଁ ହରିଣ ହରିଣ ଦେଖ, ହରିଣ ପାଣି ପିଉଛି। ଏଠି କୁମ୍ଭୀର ବି ଅଛି ତଳେ ବୋଧେ ଥିବ ନିଶ୍ଚିତ। ଏଠି ହରିଣ ମାନେ ଅସୁରକ୍ଷିତ, କାହିଁକି ନା ଯେତେବେଳେ ପାଣି ପିଇବାକୁ ଆସୁଛନ୍ତି ହରିଣ, କୁମ୍ଭୀର ତାକୁ ଶିକାର କରୁଛନ୍ତି। ଏଠି ଗୋଟେ ନାଳରେ ପାଣି ବୋଧେ ଅଳ୍ପ ଅଛି, ସେ ପାଣି ପିଉଛି, ଘାସ ଖାଉଛି। ଆଚ୍ଛା ତ ଫ୍ରେଣ୍ଡସ୍, ଏଇଭଳିଆ ଆପଣମାନେ ଦେଖିବାକୁ ପାଇବେ। ଓ ଏଠି ମଧ୍ୟ ରହିଛି ହରିଣ। ବହୁତ ସାରା ହରିଣ ଦେଖ ଫ୍ରେଣ୍ଡସ୍। ଏ ହେଉଛି ଭିତରକନିକାର ବୋଟିଂ ଗଲାବେଳେ ଗଞ୍ଜେଇଖିଆ ନାଳ। ଏଠି ଲେଖା ଅଛି ଗଞ୍ଜେଇଖିଆ ନାଳ କ୍ରିକ୍। ଆଉ ଆଗକୁ ଟିକେ ଗଲେ ଥାନପତି କ୍ରିକ୍ ଆଡ଼କୁ ଆମେ ଯାଉଛୁ। ତ ଫ୍ରେଣ୍ଡସ୍, ଆଜି ଖରା ଥିଲା, କିଛି ବି ଗୋଟେ ଦେଖିବାକୁ ମିଳିଲାନି। ତ ବହୁତ ସାରା ହରିଣ ଦେଖିବାକୁ ପାଇଲୁ, ଆଉ ସେମିତି କୁମ୍ଭୀର ଗୋଟେ ଦୁଇଟା ଦେଖିବାକୁ ମିଳିଲା, ବଟ୍ ସେ ପାଣିରେ ବୁଡ଼ିଗଲା। ତ ଫ୍ରେଣ୍ଡସ୍, ତ ଆଗକୁ ଯାଉଛି, ଆଗକୁ କ'ଣ ଦେଖିବାକୁ ମିଳିବ, ଯାହା ପୁଣି ରିଟର୍ଣ୍ଣ ମିଳେ ନିଶ୍ଚୟ କୁମ୍ଭୀର ଦେଖିବାକୁ ମିଳିବ, କାହିଁକି ନା ପାଣି ଟିକେ ଲୋ ଟାଇଡ଼ ହେଇଯିବ, ଥଣ୍ଡାଳି ପଡ଼ିଯିବ। ଆମେ ଏବେ 4:30 ହେବାକୁ ଗଲାଣି, ତ ଟିକେ ଥଣ୍ଡା ପଡ଼ିଗଲେ କୁମ୍ଭୀର ସବୁ ଉପରକୁ ଉଠିକି ବସିବ। ଯାହାହେଲେ ଦିନମାନ ପାଣିରେ ବୁଡ଼ି ରହିଲା, ତ ସନ୍ଧ୍ୟାବେଳେ ଥଣ୍ଡା ଟାଇମ୍ ହେଲେ ସେ ଉପରକୁ ଆସି ବସିବ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁ କାଟାମାରିନ୍ ବୋଟ୍ରୁ ଆମେ ଭିଡ଼ିଓ କରିଛୁ, ଏହାର ଫୁଲ୍ ମଜା ଏଣ୍ଟରଟେନ୍ ନିଅନ୍ତୁ। ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ ଏଠି କେତେ ଗୁଡ଼ିଏ ମାଙ୍କଡ଼ ସବୁ ରହିଛି, ବହୁତ ସାରା ମଙ୍କି ମାଙ୍କଡ଼ ସବୁ ରହିଛି। ଏଇଠି ଗୋଟେ ଛୋଟ ମାଙ୍କଡ଼ଟିଏ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଛୋଟ ମାଙ୍କଡ଼ଟିଏ। ଓ ମାଇ ଗଡ୍, ବଢ଼ିଆ ମ୍ୟାଙ୍ଗ୍ରୋଭ୍ର ଦୃଶ୍ୟ। ଆଉ ଏଠି ସେ ମାଙ୍କଡ଼ ଏଇଠି 3 ମାଙ୍କଡ଼ ରହିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ କିଭଳି ଭାବରେ ମାଟି ଅତଡ଼ା ଖସୁଛି, ଧୋଇ ହେଉ ଯାଉଛି। ଯେଉଁ ନାଳଟି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଆଗ ବହୁତ ମାଟି ଅତଡ଼ା ଖସୁଛି। ଦେଖନ୍ତୁ ଫ୍ରେଣ୍ଡସ୍ କିଭଳି ମାଟି ଅତଡ଼ା ଖସି ପଡ଼ୁଛି। ଆଉ ଏସବୁ କୁମ୍ଭୀର ତା'ପରେ ଚଢ଼ି ପଡ଼ୁଛି, ତ ସେଇଥିପାଇଁ ତା'ର ଓଜନ ନ ସମ୍ଭାଳି ଏ ପକ୍ଷୀ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ନିଶ୍ଚୟ ଭଲ ଥିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କାଟାମାରିନ୍ରେ ଯାଉଛି, ତ ଆପଣମାନଙ୍କୁ କାଟାମାରିନ୍ ଦୃଶ୍ୟ ଯାହା ଦେଖିବାକୁ ମିଳୁଛି ଆପଣମାନଙ୍କୁ କହୁଛି। ତ ଏ ହେଉଛି ଆମର ଡ୍ରାଇଭର ମାଷ୍ଟର, ଆଉ ସାମ୍ନାକୁ ଆମେ ରାଇଟ୍ ସାଇଡ଼୍ ଯିବୁ ବର୍ତ୍ତମାନ। ରାଇଟ୍ ସାଇଡ଼୍ ଯିବୁ, ରାଇଟ୍ ସାଇଡ଼୍ କ୍ରିକ୍ ଭିତରକୁ ପଶିବୁ ବର୍ତ୍ତମାନ। ଫ୍ରେଣ୍ଡସ୍, ଏଠି ଗୋଟେ ଦେଖନ୍ତୁ ବଢ଼ିଆ ପୁରା ରିୟର ଇଏ ଚଢ଼େଇ ଦେଖିବାକୁ ମିଳିବ ଏଠି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ରୁଢ଼ି ଯେଉଁ କିଙ୍ଗ ଫିସର, ସେ ବର୍ତ୍ତମାନ ବସିଛି ଦେଖନ୍ତୁ ଡାଳରେ, ଆଉ ମାଟିଆ କଲର୍ର ଗ୍ରେ କଲର୍ର ଅଛି, ସରି ବ୍ରାଉନ୍ କଲର୍ର। ଏଇ ଦେଖନ୍ତୁ ଏଇ ସେ ବର୍ତ୍ତମାନ ମାଛ କେମିତି ଶିକାର କରିବେ ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ପ୍ରତି ମୁମେଣ୍ଟ ମାଛ କେମିତି ଗୋଟେ ଶିକାର କରି ନେଇଯିବେ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ମାଛଙ୍କ ପାଇଁ କେମିତି ମାଛ ଶିକାର କରିବେ, ମାଛକୁ ଲକ୍ଷ୍ୟ କରି ଏଇ ଦେଖନ୍ତୁ, ଏଇ ଦେଖ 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 କେଉଁ ନେଇଗଲା, ଦେଖିଲେ ତାଙ୍କର ଲକ୍ଷ୍ୟ ସେଠି ମାଛ ଖେଳୁଥିଲା, ସେ ବସିଥିଲା, ବସିକି ସାଙ୍ଗେ ସାଙ୍ଗେ କହିବାରୁ ଜଷ୍ଟ ବି ନେଇକି ପଳେଇଲା। ତ ଫ୍ରେଣ୍ଡସ୍, ଆଗକୁ ମଧ୍ୟ ଅଛି ବହୁତ ସାରା ଜୀବଜନ୍ତୁ, ତ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍,
आपण मैंने भितरगणी के आसती जो बोटिंग मध्यम आसती बोटिंग मान साइड सीन देखा आपण मैंने जिते बड़े लो टाइड थाए थंडा समय रे सही समय आसे आप बहुत प्रकार जीवजंतु देखा पाइबे जमीती कि कुंभीर सफिशेंट कुंभीर देखा पाइबे स्पॉटेड डियर मंकी फिश कैट वाटर मॉनिटर स्नैक्स विभिन्न प्रकार बार्ड्स देखा मिल पार। तो फ्रेंड्स यहाँ रही आपण मैंने हाई टाइड लो टाइड देखिए आप आसती बहुत सुंदर ना जो खरा दिन में भितरणीआर मैं से किसी देखा मिलवनी तो का स्पॉटेड डियर देखा पाइबे। तो फ्रेंड्स यहाँ आम काटा मारे नहीं जाऊँ अहर आम देखु जोटा रियल फील अनुभव करूटा आपण मानक इनफर्मेसन दौ। तो फ्रेंड्स आपण डिपेंड हाँ देखु स्पॉटेड डियर सब सोचे धीरे धीरे आम चार बेले जाऊँ जो थंडा पड़ लाणी से हरिण फरिण सब बाहर को आसूर पा पीवा आस आमती गोटे दृश्य रोच आम भिडे कैद कर पार्न कहीं आम किसी कम रू। तो फ्रेंड्स से दिन गोटे गोटे एमती घटना होता हरिण माकड़ पलैला से खरा होता चारटा साढ़े चारटा बेलू बाहरी आसी पा पीवाई आस जस्ट पानी ठू तीन चार हाथ दूर से हरिण पोल सब चलू माकड़ पोल भी अच्छी कुंभीर गोटे मुंड टुंगारे टुंगारे जाऊँगी पूरा पाख को पूरा आई जो दृश्य आम तो सेठी रही पार नहीं पलैल बोट नहीं तो तापर इंसीडेंट कौन हो अनुभव करेंगे मो आशा से जो पा पीवा निहाती आसवे हरिण हरिण कि माकड़ से शिकार करेंगे फाइनली मानने जो दृश्यटा आम देख लु। तो बर्तमान सन्ध्या होगा आम रिटर्न कलु रिटर्न करने समय यही हरिण पल सब बाहर की चलुंत देखु आ सन्ध्या समय आप बहुत मात्रा हरिण देखा पाइबे स्पॉटेड डियर बहुत मात्रा देखा पाइबे। तो फ्रेंड्स वीडियो जब भल लगी वीडियो को गोटे लाइक और चैनल को सब्सक्राइब कर जमा भूल।